ବର୍ତ୍ତମାନ ଆମେ ଲୋଇସିଙ୍ଗା ବ୍ଲକ ଅଧୀନସ୍ଥ ପୁରମୁଣ୍ଡା ଗାଁରେ ଆମେ ପହଞ୍ଚିଛୁ। ଆଉ ଏଠି ଆମର ସୁଭଦ୍ରା ସ୍ୱୟଂ ସହାୟକ ଦଳ ପାଖରେ ଆମେ ପହଞ୍ଚିଛୁ। ଆମେ ଅନେକ ଜାଗା ଯାଇଛୁ, ଆଉ ସବୁ ଜାଗାରେ ଏଇ କରୋନା ପରିସ୍ଥିତିରେ ମାଆମାନେ ବହୁତ ପରିଶ୍ରମ କରିଥାନ୍ତି ଛତୁଆ ପ୍ରଡ଼କ୍ଟ। ତାଙ୍କର କୌଣସି ଲକଡାଉନ ସଟଡାଉନ ନାହିଁ, ସରକାରଙ୍କର ପରମିଶନରେ ସେମାନେ ସବୁବେଳେ ମେହନତ କରିଅଛନ୍ତି। ତେଣୁକରି ବର୍ତ୍ତମାନ ଆମେ ଏଇ ବୁରମୁଣ୍ଡାର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ସେଥିର ମୁଖ୍ୟ ମାନେ ଆମର ସେକ୍ରେଟେରୀ ମହୋଦୟାଙ୍କର ପାଖକୁ ଆମେ ଯାଉଛୁ। ମୁଁ କ୍ୟାମେରା ନେଉଛି। ଆଚ୍ଛା ମ୍ୟାଡ଼ାମ ନମସ୍କାର। ଆଜ୍ଞା ନମସ୍କାର। ଆଚ୍ଛା ବର୍ତ୍ତମାନ କରୋନାର ପରିସ୍ଥିତିରେ ମାନେ ବିଭିନ୍ନ ଗ୍ରୁପକୁ ଆମେ ଯାଇଛୁ, ବହୁତ କଷ୍ଟ ସେମାନେ ସହିଛନ୍ତି। କେତେବେଳେ ଟ୍ରାନ୍ସପୋର୍ଟିଂର ହେଲା ଗାଡ଼ି ମଟରର, କେତେବେଳେ କରୋନାରେ ମାନେ ଡ୍ରାଇଭରମାନଙ୍କୁ ବି ଲୋକେ ଭୟ କରିଛନ୍ତି, ଡ୍ରାଇଭରମାନେ ବି ବାହାରୁ ନାହାନ୍ତି। ତ ଆପଣଙ୍କର କିଛି ଏମିତି ସମସ୍ୟା ହେଇଛି କି? ନାହିଁ, ଆମେ ଯେତେବେଳେ ଆମର ଛତୁଆ ପ୍ରଡକ୍ସନକୁ ଆସୁ, ଆଜ୍ଞା, ସେତେବେଳେ ମା ମାନଙ୍କେ ଇନକେ ପହଞ୍ଚିଲେ ପାନ ବାଲ୍ଟିନେ ରଖିଦିସୁ, ହ୍ୟାଣ୍ଡ ୱାଶ ଥିସି, ସେ ହାତ ଲଗାବାରେ ବି ଥିସି, ସେଟା ସବୁ ହାତ ଧୁଆ ଧୁଇ କରସୁ, ସମସ୍ତେ ଭିତରକେ ବସୁ, ଭିତରକେ ଗଲେ ଆମର ମାସ୍କ ପିନ୍ଧିକରି, ଘର ତ ମାସ୍କ ପିନ୍ଧିକରି ବି ଆଇଥିସୁ, ଆଉ ତାପରେ ମାସ୍କ ପିନ୍ଧିକରି ଆମର ହ୍ୟାଣ୍ଡ ଗ୍ଲୋଭ, ତାପରେ ଇ ମୋଜା ଲଗେଇକରି, ଆମର ଡ୍ରେସ ଲଗେଇକରି, ଟୁପି ଲଗେଇକରି, ସବୁ ଆମର ଘର ସବୁ ସଫା ସୁତରା କରିକରି ଆମେ କାମ କରୁଛୁ। ସରକାରଙ୍କର ନିଷ୍ପତ୍ତି ଯେଉଁଟାକି ଦୂରତା ମ୍ୟାନେଜ ମାସ୍କ ଡ୍ରେସ ଆମେ ତ ଦେଖୁଛୁ, ଆପଣମାନେ ସମସ୍ତେ ଡ୍ରେସ ଏବଂ ମାସ୍କରେ ଅଛନ୍ତି, ବହୁତ ଭଲ। ବର୍ତ୍ତମାନର କରୋନା ପରିସ୍ଥିତି ଭୟାବହ। ଆମେ ଆଉ ଗୋଟେ ବିଷୟ ମ୍ୟାଡ଼ାମ, ମାନେ ଆପଣଙ୍କୁ କେତେଟା ସେକ୍ଟର ଦିଆହେଇଛି? ଆମକୁ ଗୋଟେ ସେକ୍ଟର, ଗୋଟେ ସେକ୍ଟରରେ ମାନେ କେବଳ ଦୁଇଟା ପଞ୍ଚାୟତ? ଆଚ୍ଛା, ଦୁଇଟା ପଞ୍ଚାୟତରେ ମାନେ ଆହୁରି ଯଦି କିଛି ଆପଣଙ୍କୁ ଯଦି ସରକାର ଦେବେ, ଯଦି ଦେଲେ ଆପଣମାନେ ମାନେ ନେବା ପାଇଁ ଇଚ୍ଛୁକ? ଇଚ୍ଛୁକ। ଆଚ୍ଛା ଆଚ୍ଛା, ତ ତେଣୁକରି ଆମେ ବି ସରକାର ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଗ୍ରୁପକୁ ଆହୁରି ବି କିଛି ମାନେ ଦେଲେ ଏକ୍ସଟ୍ରା ସେକ୍ଟର ଗୁଡ଼ାକ, ସେମାନେ ବି ଆରାମସେ କାମ କରିପାରିବ ବୋଲିକି କହୁଅଛନ୍ତି। ଆଚ୍ଛା ମ୍ୟାଡ଼ାମ, ଏ ଆପଣଙ୍କର ଏ ଗାଁଟା କେତେଟା ୱାର୍ଡ଼ ଅଛି? ଚାରିଟା ୱାର୍ଡ଼। ଚାରିଟା ୱାର୍ଡ଼ ଅଛି ନାଇଁକି? ଆଉ ବର୍ତ୍ତମାନ ଆପଣଙ୍କର ମାଆ ମାନେ କିଛି ଲୋକ ଆସିନାହାନ୍ତି, ଆକ୍ଚୁଆଲି ବର୍ତ୍ତମାନ ତ କାମଧନ୍ଦାର ସମୟ, ତ କିଏ କିଏ ମାନେ କ'ଣ ମାନେ ହସ୍ପିଟାଲ କେସ୍ରେ ବି ଅଛନ୍ତି ଶୁଣିଲୁ? ଆଚ୍ଛା ଠିକ୍ ଅଛି, ସବୁ ମାଆ ମାନେ ତ କାମ କରୁଥିଲା ଅବସ୍ଥାରେ ଆମେ ପହଞ୍ଚିଲୁ, ବହୁତ ଭଲ। ସବୁବେଳେ ତ ସମସ୍ତେ ଆସିପାରିବେ ନାହିଁ ନା, ବିଭିନ୍ନ ପ୍ରକାର ସମସ୍ୟା ବି ଥାଏ। ତ ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ଏଇ ଗ୍ରୁପକୁ କିଛି ଏମିତି କିଛି ସମସ୍ୟା ବାହାରୁ କିମ୍ବା କୌଣସି ସମସ୍ୟା ଗୁଡ଼ାକ ଆସୁଛି କି? କିଛି ବାହାର କଳି କଜିଆ ହେଲା କି କ'ଣ? ବାହାର କଳି କଜିଆ ତ ଆସିନାହିଁ, ଥରେ ଆସିଥିଲେ, ତାଙ୍କୁ ମୁଇଁ କହିଲି ଆପଣମାନେ ଦେଖନ୍ତୁ ଆମେ ଯଦି କିଛି ଭୁଲ କାମ କରୁଛୁ ବୋଲେ ଆପଣମାନେ ଯାହା କରିବି, ଯଦି ଭଲ କାମ କରୁଛୁ ଆପଣମାନଙ୍କୁ ମୁଇଁ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ନାଇଁ ନାଇଁ ଏଥିରେ ତ କିଛି ଭୁଲ ନାହିଁ, କିନ୍ତୁ ଆପଣମାନେ ମେହନତ କରୁଅଛନ୍ତି ସେଟା ବଡ଼ କଥା, କିନ୍ତୁ ମୋର ପଚାରିବାର ମାନେ ଅନେକ ଜାଗାରେ ଏମିତି ଘଟଣା ଦୁର୍ଘଟଣା ମାନେ ହେଇଛି। ଠିକ୍ ଅଛି ମ୍ୟାଡ଼ାମ, ଆପଣମାନେ ଆମକୁ ଦୁଇ ମିନିଟ୍ ସମୟ ଦେଲେ କରୋନା ଲାଗିବି ଆମେ ଆମର ସିଡିପିଓ ମ୍ୟାଡ଼ାମ ଆସିକରି ମାସ୍କ କିଛି ଦେବାର ଲାଗି ବଣ୍ଟନ କରବାର ଲାଗି କହିଲେ। ଆଚ୍ଛା ଆଚ୍ଛା, ବେଲେ 20-30 ହେଲେ ଦେବେ ବେଲେ 20-30 କାଁ ହେଲେ ଦେବି, ମୁଁ 100 ବି ଦେଇପାରମି ବୋଇଲି। ଆଚ୍ଛା ଆଚ୍ଛା, ମାସ୍କ ସବୁ ଜଣେକେ କଣ୍ଟାକ୍ଟ କଲି ସିଲେଇ ବୋଇଲି। ଆଜ୍ଞା ଆଜ୍ଞା, ସିଲେଇ ବୋଲିକରି ତାପରେ ଗାଁରେ ଆମର ୱାର୍କର ମାନଙ୍କୁ ଡାକିଲି, ଆରୁ ଆଶା ମାନଙ୍କୁ ଡାକି କରି ସେନ ଅଙ୍ଗନବାଡି ନିକେ ଯାଇକରି ସବୁ ଗାଁର ଯେତେ ଲୋକ ମୁଇଁ ସେଟିଂ କରିଥିଲି କାଗଜ ଗୋଟେ ଗୋଟେ ଲେଖିକରି ଦେଇଦେଲି, ଆଜି କାଗଜ ଧରିକି ଯିବ ତମକୁ ମାସ୍କ ବଣ୍ଟନ କରାଯିବା ବୋଲି ସମସ୍ତେ ଗଲେ, ସମସ୍ତଙ୍କୁ ମାସ୍କ ଦିଆଗଲା। ଆଚ୍ଛା ବହୁତ ବଢିଆ ମ୍ୟାଡ଼ମ, ଆପଣ ତ ମାନେ ଆମେ ତ ଗୋଟେ ସେକ୍ଟର ନ କରୁଛୁ, ଆର ଅଧିକାର କାଣ କରମୁ, କିଏ ମରି ହଜି ଗଲେ କାହାକେ 500 କାହାକେ 200 କାହାକେ ଚାଉଲ 10 ହେନ୍ତା ସହଯୋଗ କରସୁ, ଆରୁ ଆମର ଯାହା ଶକ୍ତି ହେବା, ଯେହେତୁ ଗୋଟେ ସେକ୍ଟର ଗୋଟେ ସେକ୍ଟର, ଆରୁ ବେଶୀ ଆର ଆମେ ଦେଇ ପାରମୁ କେ ନାଇଁ, ଆମର ତ ସବୁ ସବୁ ହେଭି ରେଟ, ବାଦାମ 83 ବୁଟ, ଚିନି ପ୍ୟାକେଟ, ବେସନ ପ୍ୟାକେଟ, ସୁଜି, ଆମର ସବୁ କରୋନା ସମୟରେ ବି ଟିକେ ଦାମ ମାନେ ବଢି ଯାଇଛି। ହଁ ଦାମ ମାନେ ବଢି ଯାଇଛି, ସେଥିର ଲାଗି ଯେତେ ହେବା ସେ ଲାଭ ନି ପାଇଲେ ବି ଆମର ତ ଗୋଟେ ସେବା ଅଛି ନା, ନାଇଁ ନାଇଁ କିଛି ଦାନ ଦକ୍ଷିଣା କରିନି ପାରୁ, ଏଇଟା ଗୋଟେ ବି ସେବା ହେ। ବେସ୍ ବେସ୍, ଆପଣ ନିଜର ଛତୁଆ ପ୍ରଡ଼କ୍ଟ ଛାଡ଼ିକି ବାହାରେ ସମାଜ ସେବା କାମ ମଧ୍ୟ କରୁଛନ୍ତି କରୋନା ସମୟରେ, ଯାହା ବି ହଉ 100 ହଉ 200 ହଉ, କରୋନା ସମୟରେ ବାହାରୁ ବି ଯେନ୍ ପିଲାମାନେ ଆସିଲେ କି ଯିଏ
आसला भी जे लुकी करी घर रहला ताके जे करी कही करी हां बुझै करी जे जन को आसला न आ ताके टिक गंडा कर क्वारंटाइन रे रखबार लागि क्वारंटाइन रे रख हां के ताके बटो आ ता मिला में सानी हो बोल के से अन्य से 14 दिन क्वारंटाइन रे रही करी भी घर के आसले ताके अलगा गुटे घर दिया जाउ आ से घरे भी 14 होम क्वारंटाइन हां होम क्वारंटाइन रे रहू बोल के अनेक बहुत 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 बढ़िया मैडम आम आपंकर पाक आसिकी मानने बढ़िया छतुआ प्रडक्ट बाहर भी आपण लोकंर समाज सेवा करूँ या समाजसेवी को आम अनुरोध करूँ सरकार महोदय को आहरी भी गोटे दीटा सेक्टर जदि दे मैने माँ मैंने आराम से कम करें आओ धन्यवाद मैडम आपणकर टोटाल ग्रुप आम को दी पाँच मिनिट समय दे आम चेल तरफ आपण को पुणी आपणकर स्वयं सहायक दल सुभद्रा स्वयं सहायक दल को अशेष अशेष धन्यवाद दौछ नमस्कार नमस्कार।